ହୁଁ। ହେଇ ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ପୁଣି ଥରେ ସ୍ଵାଗତ କରୁଛି ମୋର ଏକ ନୂଆ ଭିଡିଓ ରେ। ଆଉ ସମସ୍ତେ କେମିତି ଅଛ ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆସିକି ହେଲା 9:48। ମୁଁ ଶୋଉଛି ଛାତରେ ଆଜି କିଏ ନାହିଁ ମୁଁ ଜଣେ। ଯେତିକି ଥିଲେ ସବୁ ସ୍କୁଲ ପଳେଇଲେ ଆଉ ଆଉ ଜଣେ ଅଛି ସିଏ ତ ଆସିଲାଣି ଆଉ ମଶା ହଉଛି ସେଥିପାଇଁ ବୋଲି ମଶାରୀ ବନ୍ଧା ବନ୍ଧି କରିବି। ମଶାରୀ ଭଲ ଲଗାଇଛି ଠିକ୍ ଅଛି। ଫାଷ୍ଟ ଉଠେଇବାର ଅଛି। ଫୁଟି ଉଚେଇ ଦେଲା ପରେ ମଶାରୀ ବାନ୍ଧିଦବା। ଦେରି ନ କରି ମଶାରୀ ବନ୍ଧା ବନ୍ଧି କରିଦେଇଛି ଗାଇସ୍। ହଉ ଚାଲ ଷ୍ଟାର୍ଟିଂ କରିଦଉଛି ବାନ୍ଧିବା ଟା। ହୁଁ ଏ ଓଲଟା ହେଇଗଲା। ଆଉ ଟିକେ ଟାଇଟ୍ କରିଥିଲେ ହେଇଥାନ୍ତା ଚାଲ କିଛି ନାହିଁ। ସେକେଣ୍ଡ ଏପଟ ସାଇଡ କ୍ୟାମେରା ଏପଟେ ବୁଲେଇ ଦଉଛି। ମୋବାଇଲ ଏପଟେ ବୁଲେଇ ଦେଲେ ଦିଶିବ। ସେ ସାଇଡ ବାନ୍ଧି ସାରିଲି ଏ ସାଇଡ ବାନ୍ଧିବାର ଅଛି। ଏଇଟା ବାନ୍ଧି ମାଛି ଯାକ ମଶା ବହୁତ। ତଗଡା ମଶା ଗାଇସ୍ ଦେଖିପାରୁଥିବ ସେ ସାଇଡରୁ ବାନ୍ଧିବାର ଅଛି। ମଶା ଯୋଉ ରେଟ ରହୁଛନ୍ତି ନା ଗାଇସ୍ କହିଲେ ବିଶ୍ୱାସ କରିବ ନାହିଁ ତଗଡା ମଶା। ଅଧ ଲିଟର ବ୍ଲଡ଼ ପିଇ ଦଉଛନ୍ତି। ମଶାରୀ ନ ବାନ୍ଧିଲେ ଅଧ ଲିଟର ବ୍ଲଡ଼ ନଥିବ। ହେଇଗଲା ଏଇଟା ବି ଏ ସାଇଡ ବି ବାନ୍ଧିଦବା। ଓକେ ଡନ୍ ହେଇଗଲା ଗାଇସ୍ ଆଉ ଏଟାକୁ ଫାଇନାଲି ଗାଇସ୍ ମଶାରୀ ବାନ୍ଧିଦେଲି ଦି ସାଇଡ୍ ଆଉ ମାନେ ଚାରିକୋଣ ବାନ୍ଧିଦେଲି ଦେଖିପାରୁଥିବ ସେପଟେ ବାନ୍ଧି ଦେଇଛି। ସେପଟେ ବାନ୍ଧି ଦେଇଛି ଏ ସାଇଡ ଆଉ ଏ ସାଇଡ ବି ବାନ୍ଧି ଦେଇଛି ଦେଖିପାରୁଥିବ। ଦି ସାଇଡ ବାନ୍ଧି ଦେଇଛି। ଏଇଠି ରାତିରେ ଜଣେ ଶୋଉଛି ମୁଁ ଠିକ ଅଛି। ସାଉଣ୍ଡ ସେ ଗଛ ଉପରେ ବହୁତ ସାଉଣ୍ଡ ଆଉଛି ସେ ନଡିଆ ଗଛ ଅଛି ଦିଶୁନଥିବ ଏବେ ଏ ଗଛ ରାତିରେ ସାଉଣ୍ଡ ବହୁତ ଆସୁଛି ଠିକ ଅଛି। ଆଉ ଭିଡିଓ ଟା କେମିତି ଲାଗିଲା ଭିଡିଓ ଟା ପସନ୍ଦ ଆସିବ। ଭିଡିଓ ପସନ୍ଦ ଆସିଲେ ଲାଇକ୍ ସେୟାର ସବସ୍କ୍ରାଇବ କର ଆଉ ମିଶିବା ନେକ୍ସଟ ଭିଡିଓରେ। ଟା ଟା ବାଏ ବାଏ ଜୟ ଜଗନ୍ନାଥ।